ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଭାଗ୍ୟଶ୍ରୀକି ଆପଣମାନଙ୍କୁ ୱେଲକମ୍ କରିଛି। ସୋ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି ଯେ ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଦେଖେଇବି, ଆମେ ଯାଇଛୁ ଗୁଣ୍ଡିଚା ମନ୍ଦିର, ଜଗନ୍ନାଥ ଯେଉଁଠିକି ଯାଇଛନ୍ତି ଗୁଣ୍ଡିଚା ମନ୍ଦିର ତାଙ୍କ ମାଉସୀ ଘରକୁ। ସୋ ଆମେ ବି ଜଗନ୍ନାଥଙ୍କ ପଛେ ପଛେ ଚାଲିଲୁ। ସେଇଠି ଗୁଣ୍ଡିଚା ମନ୍ଦିର ପାଖକୁ ଷ୍ଟଲ୍ ପଡ଼ିଛି, ଯେଉଁଠିକି ବହୁତ ସାରା ଲୋକ ଆପଣମାନେ ଦେଖିପାରୁଥିବେ, ଗହଳିରୁ ଜାଣିପାରୁଥିବେ। ତମେ ମୋବାଇଲ ଧରିପାରିବନି? ହଁ, କାହାକୁ ଧରିବ କି କହୁଛି? ହଁ, ମୁଁ ଯେତେବେଳେ କ'ଣ ଧରିଲ ଏମ୍ ଧରିପାରିବନି? କିଏ ଭିଡ଼ିବ ବୋଲେ କିଏ ଧରିବ? ଏଇ କ'ଣ ଦୋଳି ନା କ'ଣ କୋଳରେ ବସ? ଇଏ ଏଠି ଗୋଟେ କ'ଣ ମାମୁଁ ମାମୁଁ ହେଉଛି? अच्छा बोलो, हैदराबाद का दीदी फोन किया, टेक लूंगा, वो लाया नहीं बोल के बताओ दीदी फोन से बात ना तब बोलो। मैं वो टेबल का नीचे का लाया नहीं। अरे मैं जबरा अरे फोन है तक ना पहले हम तो बात करते ରାନୀ କୁଆଡ଼େ ଆସିଛୁ? ଆଜି
रानी कौन सब किनबु का ନନା କଣ କଣ କିଣିଛ ଆକୁ ମାର୍କେଟ ଗଲେ ବୁଝିବେ କେତେ ଟଙ୍କା କିଣିବି ଗୋଟାକୁ 80 ଟଙ୍କା କିଣିବି ଆମଠୁ ସେମାନେ ନଉଛନ୍ତି ମାର୍କେଟ ବାଲା ଆପଣ କହିଲି ଆପଣ 2 ବର୍ଷ କିଛି କହିବେନି ଚାଲ ଗୁଡୁ ଚାଲେ ତ ମୁହଁ ରଖି ଗୁଡୁ କଣ କଣ କିଣିଲୁ ଚାଲ ସେତିକି ଭୟ ଲାଗୁଛି ରୁଚି ନ उधर मिलेगा 167 में 167
167 ଷ୍ଟଲ ନମ୍ବର ମିଳେ 167 କଣ କହିଲୁ କେତେ କହୁଛନ୍ତି ଆଣୁନ ଗୋଟେ ସେଣ୍ଟ ପକେଇ ଦିଅ ଶୁଙ୍ଗନ୍ତିନି ଏମିତି ହଲେଇକି ଦେଖିବେ ଭାଇ ଗୋଟେ ଲିଚି ଅର୍ଡର ଜଳିଯିବା ନା କଣ ଲିଚି ଗୋଟେ ଆଉ ଗୋଟେ ମ୍ୟାଙ୍ଗୋ କୋଉଟା ଭଲ ଲାଗୁଛି ତୁ କଣ ମତେ କିଏ ଦେଉ ନାହାନ୍ତି ଗୋଟେ ଶହେ ଟଙ୍କା ଦେଇଛି ଆଉ କଣ ନେବି ରୁହ ଟିକେ କଣ ଯାଉନ ମତେ କଣ ଅନେଇକି ଟିକେ ବଢିଆ ପବନ ହଉଛି ପବନ ହଉଛି ଲାଗେନି ଦେଖେ।